ଯୀଶୁଖ୍ରୀଷ୍ଟଙ୍କ ତିନୋଟି ପ୍ରକାଶିତ ପୁରାତନ ନିୟମରେ ପୁରୁଷ ଭାବରେ ଦୂତ ଭାବରେ ପ୍ରକାଶିତ ହେଲେ। ଯେତେବେଳେ ଆଗାର ଆପଣ ସାହାନ୍ତାଣୀ ଠାରୁ ପ୍ରାନ୍ତରକୁ ପଳାୟନ କଲେ ସେ ସମୟରେ ଦର୍ଶନ କଲେ। ଆଦି ପୁସ୍ତକ 16:7-11। ଅନନ୍ତର ସଦାପ୍ରଭୁଙ୍କ ଦୂତ ପ୍ରାନ୍ତର ମଧ୍ୟରେ ଗୋଟିଏ ନିର୍ଝର ନିକଟରେ ଅର୍ଥାତ୍ ସ୍ୱରର ପଥରେ ଯେଉଁ ନିର୍ଝର ଅଛି ତଇ ନିକଟରେ ତାହାକୁ ଦେଖି କହିଲେ, ଆଗ ସାରୀର ଦାସୀ ହାଗାର, ତୁମ୍ଭେ କେଉଁଠାରୁ ଆସିଲ, ପୁଣି କେଉଁଠାକୁ ଯିବ? ତଇରେ ସେ କହିଲା, ମୁଁ ଆପଣା ସାହାନ୍ତାଣୀ ସାରୀ ନିକଟରୁ ପଳାଉଅଛି। ସେତେବେଳେ ସଦାପ୍ରଭୁଙ୍କ ଦୂତ ତାହାଙ୍କୁ କହିଲେ, ତୁମ୍ଭେ ଆପଣା ସାହାନ୍ତାଣୀ ନିକଟକୁ ଫେରିଯାଇ ନମ୍ର ଭାବରେ ତାଙ୍କର ହସ୍ତର ବଶୀଭୂତା ହୁଅ। ସଦାପ୍ରଭୁଙ୍କ ଦୂତ ଆହୁରି କହିଲେ, ଆମ୍ଭେ ତୁମ୍ଭ ବଂଶ ଏପରି ବୃଦ୍ଧି କରିବା ଯେ ବାହୁଲ୍ୟ ଏତରୁ ତାହା ଅଗଣନୀୟ ହେବ। ସଦାପ୍ରଭୁଙ୍କ ଦୂତ ଆହୁରି କହିଲେ, ଦେଖ, ତୁମ୍ଭର ଗର୍ଭ ହୋଇଅଛି, ତୁମ୍ଭେ ପୁତ୍ର ପ୍ରସବ କରିବ, ତାହାର ନାମ ଇସ୍ମାଏଲ ଅର୍ଥାତ୍ ପରମେଶ୍ୱର ଶୁଣନ୍ତି ଦେବ, ଯେହେତୁ ସଦାପ୍ରଭୁ ତୁମ୍ଭ ଦୁଃଖ ଶୁଣିଲେ। ସାଧାରଣ ଦୂତ ଆଶୀର୍ବାଦ କରିପାରିବ ନାହିଁ। ଯାହା ଯେଉଁ ସନ୍ତାନ ଆଗାରଙ୍କ ଠାରୁ ଜାତ ହେବେ ତାଙ୍କର ସମ୍ପୂର୍ଣ୍ଣ ବିଷୟ ଅର୍ଥାତ୍ ବଡ଼ ହେବା, ବିବାହ ହେବେ ଓ ସନ୍ତାନମାନଙ୍କୁ ମଧ୍ୟ ପ୍ରସବ କରିବ, ଏହିପରି ଭବିଷ୍ୟତ ବିଷୟ ଜଣାଇବା ଦୈବିକ ବ୍ୟକ୍ତିଙ୍କ ଛଡ଼ା କେହି କରିପାରେ ନାହିଁ। ଦ୍ୱିତୀୟତଃ, ଅବ୍ରାମ ଆପଣା ପୁତ୍ର ଇସାକ ବଡ଼ି ନିମନ୍ତେ ଉଦ୍ୟତ ହେବା ସମୟରେ। ଆଦି ପୁସ୍ତକ 22:9-11। ଆଉ ପରମେଶ୍ୱରଙ୍କ ନିରୂପିତ ସ୍ଥାନରେ ଉପସ୍ଥିତ ହୁଅନ୍ତେ ଅବ୍ରାମ ସେଠାରେ ଏକ ଯଜ୍ଞବେଦୀ ନିର୍ମାଣ କରି ତଇ ଉପରେ କାଠ ସଜାଡ଼ି ଆପଣା ପୁତ୍ର ଇସାକଙ୍କୁ ବାନ୍ଧି ବେଦୀର କାଠ ଉପରେ ଶୁଆଇଲେ। ଅନନ୍ତର ଅବ୍ରାମ ହସ୍ତ ବିସ୍ତାରି ପୁତ୍ରଙ୍କୁ ବଧ କରିବା ନିମନ୍ତେ ଛୁରିକା ଧରିଲେ। ଏହିପରି ସମୟରେ ଆକାଶରୁ ସଦାପ୍ରଭୁଙ୍କ ଦୂତ ତାହାଙ୍କୁ ଡାକି କହିଲେ, ହେ ଅବ୍ରାମ, ହେ ଅବ୍ରାମ। ତହିଁରେ ସେ କହିଲେ, ଦେଖନ୍ତୁ ମୁଁ ଏଠାରେ। ତହିଁରେ ସେ କହିଲେ, ତୁମ୍ଭେ ସେଇ ବାଳକର ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ ଓ ତାହା ପ୍ରତି କିଛି କର ନାହିଁ, କାରଣ ପରମେଶ୍ୱରଙ୍କ ପ୍ରତି ତୁମ୍ଭର ଭୟ ଅଛି। ଏହା ଏବେ ଆମ୍ଭେ ବୁଝିଲୁ, ଯେହେତୁ ତୁମ୍ଭେ ଆମ୍ଭକୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ହିଁ ଅସମ୍ମତ ନହିଲ। 11 ପଦରେ ସଦାପ୍ରଭୁଙ୍କ ଦୂତ ବୋଲି ଲେଖାଯାଏ। 12 ପଦରେ ସେହି ଦୂତ ଅବ୍ରାମକୁ କହନ୍ତି, ଯେହେତୁ ତୁମ୍ଭେ ଆମ୍ଭକୁ ଅର୍ଥାତ୍ ଆମ୍ଭକୁ ବୋଲି କହନ୍ତି, ଆପଣାର ପୁତ୍ର ବୋଲି କହନ୍ତି, ତେଣୁ ଜାଣିପାରୁ ଦୈବିକ ବ୍ୟକ୍ତି ହିଁ ଅଟନ୍ତି। ଏହା ବ୍ୟତୀତ ସାମସନଙ୍କ ପିତାମାତାଙ୍କ ନିକଟରେ ମଧ୍ୟ ପ୍ରକାଶିତ ହେଲେ। ଏହିପରି ପୁରାତନ ନିୟମରେ ଅନେକ ଥର ଦେଖିପାରୁ। ଏହା ହେଲା ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ପ୍ରକାଶିତ ଅଟେ। ଦ୍ୱିତୀୟ ହେଲା ନୂତନ ନିୟମରେ ଦେହବନ୍ତ ହୋଇ ପ୍ରକାଶିତ ହେଲେ ମାନବ ଜାତି ପରିତ୍ରାଣ ନିମନ୍ତେ, ଯାହାକି ଜହନ 1:14 ଆମମାନେ ପାଇପାରୁ। ଏହା ବ୍ୟତୀତ ପ୍ରଥମ ତିମୋଥୀ 3:16। ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱ ଯେ ମହତ୍, ଏହା ସମସ୍ତେ ସ୍ୱୀକାର କରନ୍ତି। ତାହା ଏହି, ସେ ଦେହବନ୍ତ ହୋଇ ପ୍ରକାଶିତ ହେଲେ, ଆତ୍ମାରେ ଧାର୍ମିକ ବୋଲି ପ୍ରମାଣିତ ହେଲେ, ଦୂତମାନଙ୍କ ଦ୍ୱାରା ଦେଖାଗଲେ, ଜାତିମାନଙ୍କ ମଧ୍ୟରେ ପ୍ରଚାରିତ ହେଲେ, ଜଗତରେ ବିଶ୍ୱାସ ପାତ୍ର ହେଲେ, ଗୌରବରେ ଗୃହୀତ ହେଲେ। ତୃତୀୟ, ଦୈବିକ ପ୍ରକାଶିତ ରୋମୀ 8:34 ମସ୍ତକ ଭାବରେ ଅଛନ୍ତି, ତାହା ପ୍ରକାଶିତ ହେଲେ। ପ୍ରକାଶିତ 1:13-16। ପୁଣି ସେହି ପ୍ରଦୀପ ଗୁଡ଼ିକର ମଧ୍ୟସ୍ଥଳରେ ମନୁଷ୍ୟପୁତ୍ରଙ୍କ ସଦୃଶ ଜଣେ ବ୍ୟକ୍ତି, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ ଓ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ଦ୍ୱାରା ବେଷ୍ଟିତ। ତାହାଙ୍କ ମସ୍ତକ ଓ କେଶ ହିମତୁଲ୍ୟ ଶୁଭ୍ର ଲୋମ ପରି ଶୁକ୍ଳବର୍ଣ୍ଣ, ଆଉ ତାହାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ। ତାହାଙ୍କ ପାଦ ଭାଟିରେ ପରିଷ୍କୃତ ଉଜ୍ଜଳ ପିତ୍ତଳ ତୁଲ୍ୟ। ତାହାଙ୍କ ସ୍ୱର ମହା ଜଳକ ଲୋଳର ସଦୃଶ। ସେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଥିଲେ। ତାହାଙ୍କ ମୁଖରୁ ତୀକ୍ଷ୍ଣ ଦ୍ୱିଧାର କଳଗ ନିର୍ଗତ ହେଉଥିଲା, ଆଉ ତାହାଙ୍କ ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା। ଏହି ପଦଗୁଡ଼ିକରେ କିପରି ପ୍ରଭାବ ଭାବରେ ଜନ ଦର୍ଶନରେ ଦେଖନ୍ତି ତାହା ପ୍ରକାଶ ପାଏ, କାରଣ 1:18 ସେହି ବ୍ୟକ୍ତି ଅର୍ଥାତ୍ ଦୈବିକ ବ୍ୟକ୍ତି କହନ୍ତି,
ଆମ୍ଭେ ମୃତ ହେଲୁ, ଆଉ ଦେଖ ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ଦ୍ୱିତୀୟ ଆଗମନରେ ସିଂହ ସଦୃଶ ବିଚାରକର୍ତ୍ତା ଭାବରେ ଦେଖାଦେବେ। ସମସ୍ତେ ଚମତ୍କୃତ ହେବେ ତାମା ଦେଖିବାରୁ। ଦ୍ୱିତୀୟ ତେସଲୋନିକେ 1:9। ଅର୍ଥାତ୍ ଯେଉଁଦିନ ସେ ଆପଣା ସାଧୁମାନଙ୍କ ଦ୍ୱାରା ଗୌରବାନ୍ୱିତ ହେବାକୁ ବିଶ୍ୱାସ କରିଥିବା ଲୋକ ସମସ୍ତଙ୍କ ଦ୍ୱାରା ଚମତ୍କାରର ଦୃଶ୍ୟ ସ୍ୱରୂପ ହେବାକୁ ଆସିବେ। କାରଣ ତୁମମାନଙ୍କ ନିକଟରେ ଆମମାନଙ୍କ ସାକ୍ଷ୍ୟ ତୁମ୍ଭେମାନେ ବିଶ୍ୱାସ କରିଅଛ। ଏହିପରି ଭାବେ ଆମମାନେ ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶିତ ବିଷୟ ଆମମାନେ ଜାଣିଲେ। ସମସ୍ତଙ୍କୁ ଧନ୍ୟବାଦ।